ଆପଣଙ୍କ ଘରେ ଆପଣଙ୍କ ଭାଇ ଭଉଣୀ କେବେ ଆପଣଙ୍କୁ ଗାଳି ଦେଲାବେଳେ କହିଛନ୍ତି କି ଯେ ତୁ ତ ଗେରୁମୁଣ୍ଡି ସାନ୍ତଟା ସବୁ ଖାଇଦେବୁ? ନିଶ୍ଚିତ କହିଥିବେ। ଏହା ଆମ ସାଧାରଣ ଜୀବନ ଚଳଣୀରେ ଗୋଟିଏ ଜଣାଶୁଣା ଶବ୍ଦଟିଏ। ମକର ସଂକ୍ରାନ୍ତି ଦିନ ଶ୍ରୀମନ୍ଦିରରେ ଯେଉଁ ଚୁନରା ସେବକମାନେ ଅଛନ୍ତି ସେମାନେ ଶ୍ରୀମନ୍ଦିର ଉପରେ ଗେରୁ ପ୍ରଲେପନ ଦେଇଥାନ୍ତି। ଗେରୁ ପ୍ରଲେପନ ଦେଇଥାନ୍ତି ମାନେ ରାମାନନ୍ଦୀ ଚିତା ଯେଉଁ ଚତୁଃପାର୍ଶ୍ୱ ଅଞ୍ଚଳ ଅଛି ତାହାକୁ ଧଳା ଚୂନ ଧୋଉଳେଇବା ପରେ ଗେରୁରେ ରାମାନନ୍ଦୀ ତିଳକଟି ଅଙ୍କନ କରିଥାନ୍ତି ଏବଂ ନୀଳଚକ୍ରକୁ ମାର୍ଜନା କରିଥାନ୍ତି। ରାମାନୁଜାଚାର୍ଯ୍ୟ ହେଉଛନ୍ତି ପରମ ବୈଷ୍ଣବ ସନ୍ଥ ଯିଏ ଶ୍ରୀକ୍ଷେତ୍ର ଆଗମନ ପରେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବିଷ୍ଣୁତ୍ୱ ଆରୋପଣ କରିଥିଲେ ଏବଂ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା କରିଥିଲେ। ସମ୍ଭବତଃ ତାଙ୍କ ପରେ ଶ୍ରୀମନ୍ଦିର ଚୂଡ଼ାରେ ଏହି ଗେରୁ ଚିତା ଅଙ୍କନର ପରମ୍ପରା ଆରମ୍ଭ ହୋଇଛି। ତେଣୁକରି ଗେରୁ ମୁଣ୍ଡରେ ଯାହାର ବା ଗେରୁ ଯାହାର ଶିରଦେଶରେ ରହିଛି ସେ ହିଁ ଏକମାତ୍ର ଗେରୁମୁଣ୍ଡି, ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମର ଏକମାତ୍ର ଗେରୁମୁଣ୍ଡି ସାନ୍ତ।